ନମସ୍କାର, ଫାଷ୍ଟ ଓଡ଼ିଶା କଭରେଜର ୱେଦର ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆରବ ସାଗରରେ ପୁଣି ଏକାବେଳେ ଦୁଇଟି ସାମୁଦ୍ରିକ ଝଡ଼। ଗତ 2 ମାସ ଭଳି ଡିସେମ୍ବର ମାସରେ ମଧ୍ୟ ସମାନ ସ୍ଥିତି ଉପୁଜିବା ନେଇ ଭାରତୀୟ ପାଣିପାଗ ବିଭାଗରୁ ଆକଳନ କରାଯାଇଛି। ତେବେ ସମ୍ପୂର୍ଣ୍ଣ ଭାବେ ନ୍ୟୁଜ୍ଟି ଜାଣିବା ପୂର୍ବରୁ ଆମ ଚ୍ୟାନେଲ ଫାଷ୍ଟ ଓଡ଼ିଶା କଭରେଜକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତେବେ ଆରବ ସାଗରରେ ପୁଣି ସଂଗଠିତ ହେବ ଏକାବେଳେ ଦୁଇଟି ସାମୁଦ୍ରିକ ଝଡ଼। ଅକ୍ଟୋବର ଶେଷ ଓ ନଭେମ୍ବର ଆଦ୍ୟ ଆରବ ସାଗରରେ ଏକା ସାଙ୍ଗରେ କ୍ୟାର୍ ଓ ମହା ସୃଷ୍ଟି ହୋଇଥିଲା। ତେବେ ଡିସେମ୍ବର ମାସରେ ମଧ୍ୟ ସମାନ ସ୍ଥିତି ଉପୁଜିବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ଆରବ ସାଗର ଓ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଏକାକାଳୀନ ସୃଷ୍ଟ ହେବ ସାମୁଦ୍ରିକ ଝଡ଼। ତେବେ ଲାକ୍ଷାଦ୍ୱୀପ ଓ ଦକ୍ଷିଣ ପୂର୍ବ ଆରବ ସାଗରରେ ଏହା ହେବା ପରେ ଏହା ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଏହା ଅଧିକ ବଳଶାଳୀ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହେବା ଅନୁମାନ କରାଯାଉଛି। ତେବେ କ୍ରମଶଃ ଏହା ଶକ୍ତିଶାଳୀ ହୋଇ ଆଜି ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ସାମୁଦ୍ରିକ ଝଡ଼ର ରୂପ ନେବ। ବର୍ତ୍ତମାନ ଏହା ମୁମ୍ବାଇର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 600 କିଲୋମିଟର ଦୂରରେ ଓ ପାଣାଜୀଠାରୁ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ 490 କିଲୋମିଟର ଦୂରରେ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ବାତ୍ୟାର ନାମକରଣ କରାଯାଇ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୋଇଥାନ୍ତୁ। ନମସ୍କାର।